ଶ୍ୱଶୁର ଘର ଆଗରେ ନବପଥର ଧାରଣା। ବ୍ରହ୍ମପୁର ବ୍ରହ୍ମାନଗର ଦ୍ୱିତୀୟ ଲାଇନ ଠାରେ ସ୍ୱାମୀଙ୍କ ଘର ଆଗରେ ନବପଥର ଧାରଣା। ପୂର୍ବରୁ ଉଭୟଙ୍କ ମଧ୍ୟରେ କୋର୍ଟ ବିବାହ ହୋଇଥିଲା। ଆଜି ରୋଷଣୀ ଧରି ବର ଯାଆନ୍ତା ବୋହୂ ଘରକୁ। ବିବାହ ତାରିଖ ଠିକ୍ ହୋଇଥିଲା, ହେଲେ ପୁଅ ନ ଆସିବାରୁ ଯୁବତୀ ଜଣକ ବୋହୁ ବେଶରେ ଆସି ବର ଘର ଆଗରେ ଧାରଣା ଦେଇଛନ୍ତି। ସାଥିରେ ଶୁଭ ଶଙ୍ଖ ନେଇ ଆସିଛନ୍ତି। ଅଭିନ୍ନ ପ୍ରକାରରେ ଧାରଣା ଦେଇଛନ୍ତି ଯୁବତୀ ଜଣକ। ए बाबत अधिक सूचना पाई आम सहित रिपोर्टर पीतांबर नाहक जोड़ रही। पीतांबर पूरा घटनाक्रम कौन रही थिला? ବିବାହ ହୋଇଥାନ୍ତା ସେଇ ଝିଅ ଜଣଙ୍କ ଆଜିକି ଆଜି ଆସିକି ସ୍ୱାମୀଙ୍କ ଭାବି ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ଆଉ ଏଇଥିପାଇଁ ଧାରଣା ଦେଇଛନ୍ତି ଯେ ଯେତେବେଳେ କୋର୍ଟ ମ୍ୟାରେଜ୍ କଥା କହିବା ଏବଂ କୋର୍ଟ ମ୍ୟାରେଜ୍ ପୂର୍ବରୁ ହୋଇଥିଲା ଏବଂ ଦୁହେଁ ଦୁହେଁଙ୍କୁ ମଧ୍ୟ ବିଶେଷ ଭାବେ ସେ ଧାରଣାର କରିଛନ୍ତି। ନିହାତି ଭାବେ ଇଏ ଗୋଟେ ଅଭିନବ ଢଙ୍ଗରେ ପ୍ରତିପାଦ କରିଛନ୍ତି। ଏ ଚିତ୍ର ଆସୁଥିଲା ବ୍ରହ୍ମପୁର। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କର ତମାମ ସୂଚନା।